ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ମୁଁ 2-3 ଦିନ ହେଲାଣି ଭିଡ଼ିଓ ପକାଇ ପାରୁନି, କାହିଁକିନା ମୋର ଟିକିଏ ଟାଇମ୍ ହେଉନି ଏଡ଼ିଟିଂ କରିବା ପାଇଁ, ସେଥିପାଇଁ ମୁଁ ଟିକିଏ ବିଜି ରହିଯାଉଛି, ମୋ ଭିଡ଼ିଓରେ ଏତେ ଧ୍ୟାନ ବି ଦେଇପାରୁନି, ସୋ ସେଥିପାଇଁ ସରି। ସୋ ଚାଲନ୍ତୁ ଆଜିର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ମୁଁ ନାଇଟ୍ ଅପଡ଼େଟ୍ ଦେବି, ଡେରେ ଯଦି ହେଲା କିଛି ଦେବି, ନହେଲେ ନାହିଁ ନେକ୍ସଟ ଭିଡ଼ିଓରେ ବତେଇବି। ତ ଆଜି ନାଇଟ୍ରେ ଡିନର ପାଇଁ କ'ଣ ହେଇଛି କ'ଣ ନାହିଁ ଚାଲନ୍ତୁ ଦେଖିବା। ଉପମା ଚଟଣି, ଉପମା ଚଟଣି, ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ ଦେଇଦେଇଛି। ଚଟଣି ପାଇଁ ରେଡ଼ି ହେଇଗଲି, ଉପମା ପାଇଁ ରେଡ଼ି ହେଇଛି, ଉଷୁମ ପତ୍ର, କଞ୍ଚା ଲଙ୍କା, ପିଆଜ, ଆଳୁ, ଗ୍ରୀନ୍ ବଟାନୀ, ଗାଜର, ସବୁ ଟମାଟୋ ବି ପଡ଼ିଛି, ତ ସବୁ ପଡ଼ିଗଲା। ହଁ ଗାଜର ପଡ଼ିଲା, ନାଇଁ ପିଲାମାନେ ସମସ୍ତେ ଆଜି ଉପମା ଖାଇବାକୁ କହିଲେ, ଉପମାକୁ ଚଟନି କାହିଁକିନା ଭାଇଙ୍କର ଫେଭରେଟ୍, ଆଉ ଉପମାକୁ ଟମାଟୋ ଚଟନି, ତ ମୁଁ ବନେଇଦେଲି, ପିଲାମାନଙ୍କ ପାଇଁ ସାଧା ବନେଇଲି। ତ ଏବେ ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ, ତାପରେ ଦେଖିବା ସେମାନେ ସମସ୍ତେ କ'ଣ କରୁଛନ୍ତି। ସମସ୍ତେ ବହୁତ ଭଲସେ ଯେଉଁ ଉପମାକୁ ଆଉ ଚଟନି ଖାଇଲେ, କିନ୍ତୁ ପିଲାମାନେ ତ ଚଟନି ଖାଇବେନି, ଖାଲି ଉପମା ଖାଇଲେ। ତ ସମସ୍ତେ କହିଲେ ବହୁତ ଭଲ ହେଇଥିଲା ଆଉ ଟେଷ୍ଟି ବି ଥିଲା ସମସ୍ତେ କହିଲେ, ତ ଆପଣମାନେ ତ ଶୁଣିପାରିଥିବେ। ତ ଭାଇ ଆମର ପଛରେ ଆସିଲେ, ସେ ବି ଉପମା ଚଟନି ଆଉ ଡାଲମା ଡାଲି ଥିଲା ଆଉ କ'ଣ ସବୁ ଥିଲା ସବୁ ଗରମ କରିକି ଦେଲି, ସେ ଖାଇଲେ ବହୁତ ଭଲସେ ଖାଇଲେ। ତ ଏବେ ଚାଲନ୍ତୁ, ନାଇଟ୍ରେ ତ ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଲି, ମର୍ଣ୍ଣିଂର କିଛି କିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ସେୟାର କରିବି, ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଅପଡ଼େଟ୍ ଦେଖାଇବି। ତ ମର୍ଣ୍ଣିଂରୁ ଆଜି ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠିକି କାମ ସାରିକି ବାବା ଗଲେ ଡ୍ୟୁଟି, ତାପରେ କାହ୍ନା ବାବା ଗଲେ ଅଫିସ୍ ତା ସ୍କୁଲକୁ, ଆଜି ପେଚି ମାଆ ଆଉ କଣ୍ଢେଇ ମାଆ ଯିବେନି, କାହିଁକିନା ତାଙ୍କର ଆଜି ଇଞ୍ଜେକ୍ସନ୍ ଅଛି, 5 ବର୍ଷ ହୋଇଗଲାଣି ତ ଇଞ୍ଜେକ୍ସନ୍ ଅଛି ତାଙ୍କର। କାହ୍ନା ବାବା ଆଉ କିଛି ଦିନ ଗଲେ ଇଞ୍ଜେକ୍ସନ୍ ଦିଆହେବ, ଆଜି ପେଚି ମାଆ କଣ୍ଢେଇ ମାଆ ଯାଉଛନ୍ତି ଇଞ୍ଜେକ୍ସନ୍ ଦେବାକୁ। କାହ୍ନା ବାବାର ଫିଲିଙ୍ଗସ୍ ଦେଖ, କାହିଁକିନା ଆପଣ ସ୍କୁଲ ଯିବ କେମିତି ବିହେଭ୍ କରୁଛି କ'ଣ କରୁଛି ଆପଣମାନେ ଦେଖ।
कान्ना पे टिफिन बढ़ा ही गला कना कंडे मा पिची मा जिबेनी हॉस्पिटल जिबे फिस कले तापरे रोसेई रे मु बिजी रही गली वीडियो करिया को भूली जाई छी माने वीडियो बनेई नी काईना जल्दी जल्दी रे थिली जति पई मु वीडियो बनेई परनी सो बाबा ड्यूटी गला परे मु रेडी गली फुलहरा लेंबू फुलहरा लेंबू फुलहरा पिला माने खाई कि जिबे मेडिकल ता संगे रे कान्हा बाबा मोर स्कूल नै कि जिबो नास्ता रे त चलंतु आगो जल्दी जल्दी पैक कर देवा ता टिफिन ताकु नै कि स्कूल रे छाडी के आसीबा आसला परे कंडी मा पिची मा आ नानी भाई कुनी बेबी समस्ते जिबे आजि हॉस्पिटल को त देख एकुटिया जाए स्कूल के एकुटिया जा नाला सब कंडेमा पिचीमा जाती ना पिचीमार काना घर जाती कि गाँव को जाती कंडे देह भूल नाँ को जाइए से काना एकुटिया जाए ना ना सांग तीन जन जगह जाती आज इंजेक्शन देवार अच्छी आम पांच वर्ष गोटे इंजेक्शन अच्छी तो इंजेक्शन देवार अच्छे दिजन जगह आज स्कूल गले हस्पिटाल जी तो काना एकुटिया गला कांदी कहीं आप देखते भिड माध्यम तब चलो देखा कंडे किना तटे वाड़ा दिन मा खाली पोस्ट ऑफिस बाय बाय कर तो गांधी इंजेक्शन फोड़ा तू गले तो गांडे फोड़ दबो डॉक्टर कौन बंधुल उपमा कुकुर बाय कर दे बाय बाय बाबा मेडिकल इंजेक्शन इंजेक्शन हाँ बाय करते बाय बाय गाड़ी पके दे भितर को पके दार गाड़ी थुआ ही जल बाय करते बाय दुआर मुहर के हगी आसिक हाँ ये आसी सी नु कुनि झीठे इंजेक्शन दिया दिहब पेची नाना ठे गंढे नाना ठे सब इंजेक्शन दिया दिहब दे कि से आसी काना को आगे मुझे नहीं स्कूल छाड़ देक आसली तापर आसिकी कंडेमा पेचीमा कुनी मान को नानी आम फुलवार खुआई थी मम्मी की भी देखे नास्ता करने कहीं से खाई जी बाहर आगे मानने अढ़े घंटा दि घंटा पर्यटन किसी खाइबे इंजेक्शन देलापर कहीं देह मेल्ट हे मेल्ट है दे खाइ से आग घरे खाई जी तो से नानी खुआई दूसरी कंडेमा पेचीमा नानी भाई आनी झी गले कुनी दीजन जाक बहुत जोर से कांदी आपने शुणीपारे भिड़ मध्यम कहीं आसी कांचन आम जीवन सो समस्त नहीं कड़े जी सी हस्पिटाल जाऊँ सो तापर मुझ मम्मी दीजन जाक बाहर की बुझे आम घर रखीदेलु से गला नानी जा इंजेक्शन देक आसब
ତେବେ ଚାଲନ୍ତୁ, ଆମେ ଘରେ ଆଉ କିଛି କାମ ଅଛି, ଏବେ ସାରିଦେଇକି ପୁଣି ଯିବାକୁ ପଡ଼ିବ ସ୍କୁଲକୁ ପୁଅକୁ ଆଣିବା ପାଇଁ। ତ ପ୍ରସାଦ ଲଗେଇଦେଲି, ଦେଖିପାରିବେ ତାପରେ ସେମାନେ ସମସ୍ତେ ପଳେଇଲେ। ପଳେଇଲା ପରେ ମୁଁ ଆସିଲି ଏରି ଘରକୁ, କାହିଁକିନା ପୂଜା ହେଇନଥିଲେ ଉପରେ, ତ ମୁଁ ଆସିକି ଆଗ ଜଲ୍ଦି ଜଲ୍ଦି ପୂଜା ସାରିଥିଲି। ତାପରେ ମୁଁ ପଖାଳ ଖାଇଲି, ଆଜି ଭାତ ରନ୍ଧା ହେଇଥିଲା କିନ୍ତୁ ପଖାଳର ବହୁତ ଗୁଡ଼େ ଥିଲା, ଭାତ ବଞ୍ଚିଯାଇଥିଲା, ପଖାଳ କରିଦେଇଥିଲି। ତ ମମି କହିଲି, ମମି ମୁଁ ପଖାଳ ଖାଇଦେଉଛି, ତାପରେ ଖାଇସାରିକି ମୁଁ ଏବେ ବାହାରିବି ଯିବା ପାଇଁ ପୁଅକୁ ଆଣିବା ପାଇଁ। ତ ଚାଲନ୍ତୁ ଆଗ ଖାଇସାରିଲି କାହିଁକି ତୁ ମାଗିଲୁନି? ଆରେ ଆ ମ୍ୟାଡ଼ାମ୍ ଗଲେଣି, ହେରି ଗଲେଣି, ଆ ଏ ଦେଇନାହାନ୍ତି କାହାକୁ, କାହାକୁ ଦେଇନାହାନ୍ତି, ଦେଲେ କହିବୁ, ଦେଲେ ଦେବେ ତତେ। ହଉ ଚା କାଣ୍ଡୁଆ। କାନା ବାବୁକୁ ମୁଁ ନେଇକି ଆସିଲି ସ୍କୁଲରୁ, କାନା ବାବୁକୁ ମୁଁ ବାହାରିକି ଛାଡ଼ିଥିଲି, ମ୍ୟାଡ଼ାମ୍ ଆଜି ତମକୁ କ୍ଲେ ଦେବେ ଖେଳିବା ପାଇଁ। ତ ସେ ଭାବିଲା କି ଦେବେ ବୋଲି ମ୍ୟାଡ଼ାମ୍ ଦେଲେନି, ଆଜି କ୍ଲେ ଦେବାର ନଥିଲା। ମ୍ୟାଡ଼ାମ୍ କହିଲେ ମୁଁ କାଲି ଦେବି, ସୋ ସେଥିପାଇଁ ମୋତେ କହୁଛି ତତେ ମୁଁ ଭାକୁଡ଼ି ଡାକିବି। ସୋ ମୁଁ ନେଇକି ଆସିଲି, ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଟୁଡ଼ି ଭଲ ଲାଗିଥିବ, ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବିନି। ଏମିତି ଭଲ ପାଇବ, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ପିଲାମାନଙ୍କ ପ୍ରତି ରହୁ। କାରଣ ଆମର ଦୁଷ୍ଟାମୀ ନଟଖଟ ପିଲାମାନଙ୍କର ଦୁଷ୍ଟାମୀ, ତ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ଏତିକି, ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ, ରହୁଛି।